ଝାରପୋଖରିଆ ପୋଲିସକୁ ମିଳିଛି ବଡ଼ ସଫଳତା। ତହସିଲଦାରଙ୍କ ଆକ୍ରମଣରେ ଜଡ଼ିତ ଚାରି ଯୁବକ ଗିରଫ। ସୂଚନା ଅନୁସାରେ ଗତ 29 ତାରିଖ ରାତି 11 ଘଣ୍ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆଡ଼ିସିନାଲ ତହସିଲଦାର ବାଲି ବୋଝେଇ ଟ୍ରକ୍କୁ ପିଛା କରୁଥିବା ବେଳେ 8ରୁ 10 ଜଣ ଯୁବକ ଗାଡ଼ିକୁ ଅଟକାଇ ଡ୍ରାଇଭର ଏବଂ ଆଡ଼ିସିନାଲ ତହସିଲଦାରଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପରେ ଝାରପୋଖରିଆ ଥାନାରେ ପୋଲିସ ପହଞ୍ଚି ଅଭିଯୋଗ କରିଥିଲେ ତହସିଲଦାର। ଅଭିଯୋଗ ଆଧାରରେ ଝାରପୋଖରିଆ ପୋଲିସ ତଦନ୍ତ କରି ଘଟଣାରେ 4 ଜଡ଼ିତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ଆଶିଷ କୁମାର ଘୋଷ, ଅର୍ଦ୍ଧେନ୍ଦୁ ନାୟକ, ସମେନ ଭଦ୍ରା ଓ ଅଜୟ ପାଇକରାୟ। ଆଜି SDPO KK ହରିପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ଗିରଫ 4 ଜଣଙ୍କ ବାବଦରେ ସୂଚନା ପ୍ରଦାନ କରିଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ 6 ଜଣ ଏବେ ମଧ୍ୟ ଫେରାର ରହିଥିବାରୁ ସେମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।